ପରମପ୍ରେମୟ ଶିଶି ଠାକୁର ମୋହର ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା ପରମ ପୂଜ୍ୟପାଶ ଶିଶ୍ରୀ ବରଦା ପରମ ପୂଜ୍ୟପାଦ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କଟି ପ୍ରଣାମ ଉପସ୍ଥିତ ମୋର ଅଧ୍ୟକ୍ଷ ଦେବତା କର୍ମୀ ମଣ୍ଡଳୀ ଗୁରୁଭ୍ରତା ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଆଜି ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି ସତ୍ୟ କୁହ କିନ୍ତୁ ସଂହାର ନାହିଁ ସତ୍ୟ ଶବ୍ଦଟି ଆସିଛି ଅସଧାତୁରୁ ଯାହାର ଅର୍ଥ ହେଉଛି ଇଷ୍ଟ ଅସ୍ତିତ୍ୱ ସତ୍ତା ଜୀବନ ବିଦ୍ୟମାନତା ଅର୍ଥାତ୍ ଯେଉଁଥିରେ ମଙ୍ଗଳ ହେବ ତା ହିଁ ସତ୍ୟ ଶିଶି ଠାକୁରଙ୍କ ବାଣୀ ସତ୍ୟ କୁହ ସତ୍ୟ କିନ୍ତୁ ତାକୁ ହିଁ କହେ ମଙ୍ଗଳ ଜହିଁରେ ହୁଏ କ୍ଷତିପ୍ରସୁ ଏପରି ସତ୍ୟ ସତ୍ୟ କିନ୍ତୁ ନୁହେଁ ଅନୁସ୍ରୁତି ଦ୍ୱିତୀୟ ଖଣ୍ଡ ଆମେ ପିଲାଦିନୁ ପ୍ରାର୍ଥନା କରୁଛେ କ'ଣ କରୁଛେ सत कि डि सत कहि पछे मले मि कि ए जुगर सर्वश्रेष्ठ बितत पुरुष शिशि ठाकुर अनुकूल चन्द्र आह्वान दिन्छ माृयंश माइ सक्यते चेत मृत्यु बल पयर एर मना पार त मृत्यु कु अवलुप्त गर ଠାକୁର କ'ଣ କହିଛନ୍ତି କାହାରିକୁ ମାରିବା ପାଇଁ ବା ମାରିବା ପାଇଁ କହି ନାହାନ୍ତି ବରଂ କହିଛନ୍ତି ମୃତ୍ୟୁକୁ ରୋକିବା ପାଇଁ ଶିଶି ଠାକୁର ସତ୍ୟାନୁସରଣ ଗ୍ରନ୍ଥରେ ଲେଖିଛନ୍ତି ସତ୍ୟ କୁହ କିନ୍ତୁ ସଂହାର ଆଣ ନାହିଁ ସତ୍କଥା କହିବା ଭଲ କିନ୍ତୁ ଭାବିବା ଅନୁଭବ କରିବା ଆହୁରି ଭଲ ଅସତ୍ କଥା କହିବା ଅପେକ୍ଷା ସତ୍ କଥା କହିବା ଭଲ ନିଶ୍ଚୟ কিন্তু কহাচৰে কাম কৰিব নালাগে বেহেৰা বিনা যেপৰি বাদকানুগ্ৰহৰু ভাল বাজে কিন্তু সেনে নিজে কিছু অনুভৱ কৰি পাৰি নাহি অৰ্থাৎ পজিচন ৰে সত্য কহিলে মংগলপ্ৰদ সেইটা ভাবিবা বা অনুভৱ কৰাৰ কথা কাৰণ স্বৰূপ যদি জনে মনৰ জীৱন যাওঁ ଉଦାହରଣ ସ୍ୱରୂପ ଧରି ନିଅନ୍ତୁ ଜଣେ ମଣିଷର ଯଦି ଜୀବନ ଯାଉଥାଏ ସେହି ସମୟରେ ମିଥ୍ୟା କଥା କହିବା ମଙ୍ଗଳ ଧର୍ମ ବା ପୁଣ୍ୟ ଯାହା ମଙ୍ଗଳପ୍ରଦ ତାହା ହିଁ ସତ୍ୟ କାରଣ ବଞ୍ଚିବା ବଢ଼ିବା ହିଁ ଧର୍ମ ଯଦି ମୋର ସତ୍ୟ ବ୍ୟକ୍ତି ସମାଜ ରାଷ୍ଟ୍ରର ଅହିତକର ହୋଇଥାଏ ତେବେ ଏସବୁର ମଙ୍ଗଳ ପାଇଁ ମିଥ୍ୟାର ଆଶ୍ରୟ ନେବାକୁ ପଛେଇବି ନାହିଁ ଯଦି ମଣିଷ ବଞ୍ଚି ରହେ ଆଉ ଯଦି ଇଷ୍ଟକେନ୍ଦ୍ରିକ ହୁଏ ତେବେ ସେ ନିଜକୁ ସୁଧାରି ଭଲ ମଣିଷ ହୋଇଯାଇପାରେ ଉଦାହରଣ ସ୍ୱରୂପ ରତ୍ନାକରରୁ ବାଲ୍ମିକି ଯଦି ବାଲ୍ମିକୀଙ୍କର ଅସତ୍କର୍ମ ଯୋଗୁଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା ତେବେ କ'ଣ ଆମେ ରାମାୟଣର ଲେଖକଙ୍କୁ ପାଇଥାନ୍ତୁ ଯିଏକି କଠୋର ସାଧନା ବଳରେ ଶ୍ରୀରାମ ଜନ୍ମ ହେବା ଆଗରୁ ରାମାୟଣ ଲେଖି ଦେଇଥିଲେ আজি সৎসংগৰে শিশি ঠাকুৰৰ পৰছ পাই কেতেক বাীকীৰে পৰিণত হৈছিল তাৰ হিচাব নিকাশ নাই যেতিয়া সৎসংগৰে বৰ্তমান উল্ফা আতংকবাদী উৎপল শৰ্মা য' আজি আম চামাৰে কাহীটি সেই জীৱন্ত ভাৱেৰে কৈছিল শিশি ঠাকুৰৰ পৱিত্ৰ পাঞ্জাদাৰী সপ্ৰতিৰিক দেৱতা সি উৎপল শৰ্মা কেতিয়ে মনছকু হত্যা কৰি ତଥାପି ଦୟାଲ ତାଙ୍କୁ ଶରଣ ଦେଇଛନ୍ତି ତାଙ୍କରି ଶରଣ ଯୁଗଳ ତଳେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଶିଶି ଦାଦାଙ୍କର ନିର୍ଦ୍ଦେଶରେ ଆଜି ସେ ଶହ ଶହ ମଣିଷଙ୍କୁ ପରମ ପିତାଙ୍କ ଅମୃତ ପାନ କରାଉଛନ୍ତି ସତ ମନ୍ତ୍ରରେ ଦୀକ୍ଷିତ କରାଉଛନ୍ତି ଘରେ ଘରେ ଏଇ ସତ୍ମନ୍ତ୍ର ଟିକେ ଉତ୍ପଳ ଶର୍ମା ପହଞ୍ଚାଉଛନ୍ତି ତାହେଲେ ଚିନ୍ତା କରନ୍ତୁ ଯଦି ସେ ମଣିଷଟାକୁ ମାରି ଦିଆଯାଇଥାନ୍ତା ତାହେଲେ ଆଜି କେତେ ମଣିଷ ତା ମାଧ୍ୟମରେ ବଞ୍ଚିକିନା ରହୁଛନ୍ତି ସତ୍ ଦିଗରେ ଚାଲିଛନ୍ତି ଯେଉଁଥିରେ ଅସ୍ତିତ୍ୱର ବା ଜୀବନର ରକ୍ଷା ହୁଏ ତା ହିଁ ଧର୍ମ ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଧର୍ମରାଜ ଯୁଧିଷ୍ଠିରଙ୍କୁ ମିଥ୍ୟା କହିବାକୁ କହିଛନ୍ତି ମହାଭାରତ ଧର୍ମଯୁଦ୍ଧ ସମୟରେ କାରଣ ଏହା ଦ୍ୱାରା ସଂସାରରେ ଶାନ୍ତି ଧର୍ମ ସତ୍ୟ ପ୍ରତିଷ୍ଠା ହେବ ସମାଜରେ ମଙ୍ଗଳ ହେବ ଏହି କଥା ଧର୍ମରାଜ ଯୁଧିଷ୍ଠିରକୁ ଶ୍ରୀକୃଷ୍ଣ କହିଥିଲେ ତ୍ରେତେୟା ଓ ଦ୍ୱାପର ଯୁଗରେ ଦୁଷ୍ଟ ରାବଣ କୁମ୍ଭକର୍ଣ୍ଣ ଦୁର୍ଯ୍ୟୋଧନ ଦୁଃସାସନ କଂସ ଜରାସନ୍ଧ ଆଦିଙ୍କୁ ବୋଧ କରି ଧର୍ମ ରକ୍ଷା କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ଶ୍ରୀକୃଷ୍ଣ ମନରେ ପ୍ରଶ୍ନ ଉଠିପାରେ ତାହେଲେ ଶ୍ରୀକୃଷ୍ଣ ଆଉ ରାମଚନ୍ଦ୍ର କାହିଁକି ପାପିଙ୍କୁ ସଂହାର କଲେ ଏହି ପ୍ରଶ୍ନ ଶିଶି ଠାକୁରଙ୍କୁ ପଚରା ଯାଇଥିଲା ସେହି ସମୟରେ ପାଖରେ ଉପସ୍ଥିତ ଥିବା ଡାକ୍ତରମାନଙ୍କୁ ପଚାରିଥିଲେ ଆଚ୍ଛା ଯଦି କୌଣସି ରୋଗୀର ଇନଫେକ୍ସନ୍ ହୋଇଥାଏ ତେବେ ତୁମେ କ'ଣ କର ଡାକ୍ତରମାନେ କହିଲେ ଔଷଧ ଦେଇ ଠିକ୍ କରିବାକୁ ଚେଷ୍ଟା କରୁ ଯଦି ସେଥିରେ ଠିକ୍ ନହୁଏ ତେବେ କ'ଣ କର ଶିଶି ଠାକୁର ପଚାରୁଛନ୍ତି ଶିଶି ଠାକୁର ପୁଣି ପ୍ରଶ୍ନ କଲେ ଯଦି ସେଥିରେ ଠିକ୍ ନହୁଏ ତେବେ କ'ଣ କର ଡାକ୍ତରମାନେ ଉତ୍ତର ଦେଲେ ସେହି ଅଙ୍ଗକୁ ଅପରେସନ୍ କରି କାଟି ଦେବାକୁ ହୁଏ କାରଣ ଶରୀରଟାକୁ ତ ବଞ୍ଚେଇବାକୁ ଜରୁରୀ ଶିଶି ଠାକୁର କହିଲେ ସେଇଟା ହିଁ ଠିକ୍ ସେମିତି ସମାଜକୁ ବଞ୍ଚାଇବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ରାମଚନ୍ଦ୍ର ଅନେକ ବୁଝାଇଲା ପରେ କିଛି ମନୁଷ୍ୟ ତାକୁ ବୋଧ କରିବାକୁ ବାଧ୍ୟ ହୋଇଥିଲେ କିନ୍ତୁ କଳିଯୁଗରେ ଶିଶି ଠାକୁର ଅନୁକୂଳ ଚନ୍ଦ୍ର ବୋଧ କରିବାକୁ ଆସିନାହାନ୍ତି ବଞ୍ଚେଇବାକୁ ଆସିଛନ୍ତି ସେ ଏଥର କାହାକୁ ବୋଧ କରିବେ ଘରେ ଘରେ ତ କଂସ ରାବଣ ଏଇ ଯେଉଁ ଆମ ମନ ଭିତରେ ଯେଉଁ ପ୍ରଭୃତି ଗୁଡ଼ାକ ଛଅଟା କାମ କ୍ରୋଧ ମହ ମଦ ମାଶ୍ଚର୍ଯ୍ୟ ଭର୍ତ୍ତି ହେଇକିନା ରହିଛି ଯଦି ସେଇଗାକୁ ଦେଖନ୍ତି ଶିଶି ଠାକୁର ତାହେଲେ ତ ସମସ୍ତେ ଆମେ ମରିଯିବା ତେଣୁ କ'ଣ କରିଛନ୍ତି ଯଦି ଏଇମାନଙ୍କୁ ଜଣେ ଜଣେ ବୋଧ କରିବେ ଠାକୁର ତାହେଲେ କେହି ବି ବଞ୍ଚିବେ ନାହିଁ କମ୍ବଳରୁ ଲମ ବାଛିଲେ ଗୋଟେ ଲମ ବି ରହିବ ନାହିଁ କାହିଁକି କମ୍ବଳଟା ତ ଲମପୂର୍ଣ୍ଣ ତେଣୁ ଶିଶି ଠାକୁର ସତ୍ୟାନୁସରଣ ଲେଖିଛନ୍ତି ଗୋଟିଏ ପିପିଲିକାର ବ୍ୟାଥା ନିରଳ ନିରାକରଣ ପାଇଁ ଚେଷ୍ଟା କର ସେଥିପାଇଁ ସେ କହିଲେ ସତ୍ୟ କୁହ किन्तु संहारण नहि सत कथा कहिबा भलो किन्तु जेमिति कहरी अमंगल नहुए बन्दे पुरुषोत्तम जय गुरु